ଆମ ବିଭାଗ ଇଏ ପଦବୀର ପରୀକ୍ଷା କରାଏ ନାହିଁ। ଏଇଟା ଆଗରୁ ଯେଉଁ ବ୍ୟବସ୍ଥା ତିଆରି ହୋଇଥିଲା ସେଥିରେ ଯେଉଁ ଆରଆଇ ଅମିନ ମାନଙ୍କର ଆବଶ୍ୟକତା ରାଜସ୍ୱ ବିଭାଗ ଆବଶ୍ୟକତା ଅନୁସାରେ ଯେଉଁ ରିକ୍ରୁଟମେଣ୍ଟ ହୁଏ ସେଇଟା ପ୍ରକୃତରେ ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କରେ। ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ଟା ରାଜସ୍ୱ ବିଭାଗର ଅଧସ୍ତନ ବିଭାଗ ନୁହଁ ଏଇଟା, ଏବଂ ଇଏ ବାବଦରେ ଗୁଡ଼ିଏ କମ୍ପ୍ଲେନ୍ ଆମ ପାଖରେ ହସ୍ତଗତ ହୋଇଛି, ଗଣମାଧ୍ୟମରେ ମଧ୍ୟ ଗୁଡ଼ିଏ ଅଭିଯୋଗ ହସ୍ତଗତ ହୋଇଛି। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହୋଇଛି ଏ ବିଷୟକୁ ନେଇକରି, ଏବଂ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପୂର୍ଣ୍ଣ ଅଭିଯୋଗର କମ୍ପାଇଲେସନ୍ କରିବା ପାଇଁ କହିଛି। ଥରେ ତାର ରିପୋର୍ଟ ଆସିଗଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବ। ସବୁ ଅପସନ୍ ଆମ ପାଖରେ ଓପନ୍ ଅଛି, ନିରପେକ୍ଷ ତା ସହିତ ପରୀକ୍ଷା ହେବା କଥା। ପରୀକ୍ଷା ଯେଉଁ ସେଣ୍ଟରରେ ହେବ ସେ ସେଣ୍ଟରର ମଧ୍ୟ କୋଳାହଳ ଠାରୁ ଦୂରରେ ରହିବା କଥା, ଏବଂ ପ୍ରଶ୍ନପତ୍ରକୁ ନେଇକରି ମଧ୍ୟ ବହୁତ ସମୟରେ ଯେଉଁ ଲିକେଜ୍କୁ ନେଇକରି ହଟ ଚମକ ହୁଏ, ଏବଂ ଯେଉଁମାନେ ପରୀକ୍ଷା ଦେଇଥାନ୍ତି ସେମାନେ ହନ୍ତସନ୍ତ ହୋଇଥାନ୍ତି, ସେଇଟା ମଧ୍ୟ ତ୍ରୁଟି ଶୂନ୍ୟ ହେବା କଥା। ଯେଉଁ ଅଭିଯୋଗ ଗଣମାଧ୍ୟମରେ ଆସିଛି ଏବଂ ବହୁତ ଛାତ୍ରମାନେ ମଧ୍ୟ ମୋ ପାଖକୁ ମେସେଜ୍ ପଠାଇକରି ଟେଲିଫୋନ୍ କରିକି ଅଭିଯୋଗ ଜଣାଇଛନ୍ତି, ଅଭିଯୋଗ ହେଲା ଯେ ଠିକ୍ ଠାକ୍ ଜାଗାରେ ହୋଇନାହିଁ, କୁଆଡ଼େ କେଉଁଠି ରେଲୱେ ଷ୍ଟେସନ୍ ପାଖରେ, କେଉଁଠି ମାର୍କେଟ୍ ପାଖରେ, ଯେଉଁଠି କୋଳାହଳ ଅଛି, ଏବଂ ଯେଉଁ ବ୍ୟବସ୍ଥା ପରୀକ୍ଷାର ସେ ବ୍ୟବସ୍ଥା ମଧ୍ୟ ଠିକ୍ ଠାକ୍ ନାହିଁ, ଏ ଅଭିଯୋଗ ମୋ ପାଖରେ ହସ୍ତଗତ ହୋଇଛି। ରାଜସ୍ୱ ବିଭାଗର ଆରଆଇ ଅମିନ ପରୀକ୍ଷା ରାଜସ୍ୱ ବିଭାଗ ନିଜେ କରେ ନାହିଁ, ଇଏ ବିଭାଗର ଆବଶ୍ୟକତା ଅନୁସାରେ ଆରଆଇ ଅମିନର ପରୀକ୍ଷା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ କରିଥାଏ। କୁଆଡ଼େ ଏଇଟା ମଧ୍ୟ ମୁଁ ଅବଗତ ହେଲି ଯେ ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆଉ କାହାକୁ ଗୋଟେ ଆଉଟସୋର୍ସିଂ କରିଛି, ଏବଂ ଗଣମାଧ୍ୟମରେ ଯେଉଁ ରିପୋର୍ଟ ମାନେ ଆସିଛି କୁଆଡ଼େ ସେ ଆଉଟସୋର୍ସିଂ କମ୍ପାନୀର ମଧ୍ୟ କ୍ରେଡ଼ିବିଲିଟି ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଛି, କୁଆଡ଼େ ଅତୀତରେ ସେମାନେ ବ୍ଲାକ୍ଲିଷ୍ଟେଡ଼ ହୋଇଥିଲେ, ଇଏ ସବୁ ବିଷୟର ସମ୍ପୂର୍ଣ୍ଣ ରିପୋର୍ଟ ତଲବ କରିବା ପାଇଁ ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ କହିଛି, ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିଛି। ଆଉ ଏହାର ସମାଧାନ କ'ଣ ହୋଇପାରିବ ସେଥିପାଇଁ ସମସ୍ତ ଦ୍ୱାର ଓପନ୍ ଅଛି। କୌଣସି ଛାତ୍ର ଯେକୌଣସି ନିର୍ଦ୍ଦିଷ୍ଟ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛି ସେଇଟା ତ୍ରୁଟି ଶୂନ୍ୟ ହେବା କଥା, ଏବଂ ପରୀକ୍ଷା ଦେବା ଜାଗାଟା ମଧ୍ୟ ଉପଯୁକ୍ତ ହେବା କଥା, ପରିବେଶ ମଧ୍ୟ ଉପଯୁକ୍ତ ହେବା କଥା, ଏବଂ ବହୁତ ସମୟରେ ଯେଉଁ ଅସୁବିଧା ସବୁ ଆମ ପାଖରେ ହସ୍ତଗତ ହୋଇଛି କୌଣସି ଭଲ ପରୀକ୍ଷା କରିବା ପାଇଁ, ମୋତେ ଲାଗୁଛି ଏଇଟା ଅନୁକୂଳ ପ୍ରକ୍ରିୟା ନୁହଁ। ତେଣୁ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟାର ସରକାର ତା'ର ଅନୁସନ୍ଧାନ କରିବେ, ଏବଂ ଯଦି ଏଥିରେ କୌଣସି ବ୍ଲାକ୍ଲିଷ୍ଟେଡ଼ କମ୍ପାନୀ ଅଛି ତାକୁ ଏଭଳିଆ ପରୀକ୍ଷାରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ସବୁ ସେଇଟା ମୁଁ କହିଲି, ସବୁ ଆମର ରାସ୍ତା ଖୋଲା ଅଛି। ସର୍ବୋପରି ଛାତ୍ରମାନଙ୍କର ସ୍ୱାର୍ଥ ସରକାରଙ୍କର ଦାୟିତ୍ୱ, ପରୀକ୍ଷା ହୋଇଯାଇଛି କିନ୍ତୁ ପରୀକ୍ଷା ହେବାକୁ ନେଇକରି ଯେଉଁ ତ୍ରୁଟି ବିଚ୍ୟୁତି ହୋଇଛି ସେଇଟା ପ୍ରକୃତରେ କେତେ ପରିମାଣର ହୋଇଛି ସେ ପରିମାଣଟା ନିଯୁକ୍ତି ଏବଂ ଫଳାଫଳ ପ୍ରକ୍ରିୟାକୁ କେତେ ପ୍ରଭାବିତ କରିବ ଏ ସମସ୍ତ ଦିଗ ଦେଖିଲା ପରେ ରାଜ୍ୟ ସରକାର ସର୍ବଶେଷ ନିଷ୍ପତ୍ତି ନେବେ। ତେଣୁ ସବୁ ଦ୍ୱାର ଆମ ପାଇଁ ଖୋଲା ଅଛି।